बाबा से बुद्धेश्वर जय प्रभु उठ साइड उठ ଏଠି ବାଳ ପଡ଼ିଆ ବ୍ୟବସ୍ଥା ବି ଅଛି ନାହିଁ ସବୁ ପ୍ରକାର ସୁବିଧା ସୁନା ପିଲାଟା କିଛି କାନ୍ଦୁନି ଆଉ ଏତେ ବଢ଼ିଆରେ କ'ଣ ଦେଖେଇ ଦେଇଛି ପିଲା କାନ୍ଦି ଘୋର ଚାଲିଲା କ'ଣ କରିବା ଏଇ ଆମର କାନ୍ଦିଥିଲା ଏଇ ସାନଟା ଏଇ ଯୋଉ ବଡ଼ ପୁଅ ଏଇଟା ସୁନା ଝିଅଟା ପୁଅ ସୁନା ପିଲା ବେଗ ସେଠି ଅଛି ନଜର ପକାଅ ଆମ ଗୋବିନ୍ଦର ଯେତେବେଳେ ବାଣ ପଡ଼ିଥିଲା ଗୋରଖାନା କାନ୍ଦି ରଟି ଫାଷ୍ଟ କାନ୍ଦିଲା ତାପରେ ଚୁପ ହେଇଗଲା ମୋର ଗୋରେକେ ନାଚ ଜଗତସିଂହ ଅବେ ପୁଣି ଅଟୋରେ ବସିକିନା ତାକୁ ନେଇକି ଯିବ ନଈଠି ସେଠି ତାକୁ ଗାଧେଇକିନା ଆଣିବ ଗାଧେଇକି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ଆଉ ମୁଁ ଧଇଁସ ହେଇଗଲିଣି ପୁରା ହଁ ହଉ ଧଂସ ହେଇଗଲା ଠାକୁରଙ୍କ ପାଖରେ ପରିଶ୍ରମ କରିବନି ଆଉ କ'ଣ ପାଖରେ ଆପଣ ଏଇଟା ରଖିଥାନ୍ତୁ ମୁଁ ବଞ୍ଚିରେ ଆଣିଦେବି ଆପଣଙ୍କ ପାଇଁ ଭଲ କୁକୁଡ଼ା ଆଉ ଫୁଲ ରଖିବା କୋଉଠି ମିଳୁଛି ଯାଇକି ବାଙ୍କା ବଜାର ବାଙ୍କା ବଜାର ହଉ ଆଣିଦେବା ପାଟି କରନି ପୂଜା ଦୋକାନ ଜାଣିନାହାନ୍ତି ନେଇଯାଇଛନ୍ତି ଏଇ କାଲି ଦେଖିକି କଥାବାର୍ତ୍ତା ହେଇଥିଲା କାଲି ଯାଇଥିଲି ସେ ମଉସା ସବୁ ଆସିଛନ୍ତି ସେ ଆଇଲେନି ହଲାନି ଏଇଠୁକୁ ହଲାନି ସେ ଦୋକାନ ବାଲା କହିଲା ଏଇଥିରେ ତ ଚୁଟି କରନ୍ତି ଆଉ ଆପଣ ଆଉ କ'ଣ କହୁଛନ୍ତି ସିଏ ନୁହେଁ କ'ଣ ନେଇ ଆସିବି ସାମ୍ପୁ ଆଣିଲନି ନା ସାମ୍ପୁ ସେଇ ତାଙ୍କ ଦୋକାନରେ ସାମ୍ପୁ ଥିବ ଆଣିବ ତା ମୁଣ୍ଡରେ ଲଗେଇକି ସଫା କରିବନି ଯୋଉଠିକି ଯିବ ସେଇଠି ସାମ୍ପୁ କରିବ ଏଡ଼ିକି ସାବୁନ ହେଲେ ଆରେ ଯୋଉଠିକି ଯିବ ସେ ତଳକୁ ତା ଦୋକାନ କରିବ ଗୋଟେ ଟଙ୍କିକିଆ ସାମ୍ପୁ ହେଇଗଲେ ହେଇଯିବ ନେଇ ଆସୁନୁ ଗୋଟେ ମୁଣ୍ଡଟା ହଲିବ କାଟି କ'ଣ ତାକୁ କୁହ ବାବୁଲୁ ସାମ୍ପୁ ମିଳିବ ଯୋଉଠିକି ଯିବ ସେଇଠି ଅଟୋ ରଖିକି ସେଇଠି ସାମ୍ପୁ କରିବ ସେଇଠି ଗାଧି ପଡ଼ିବ ସେଇଠି ନେଇଯିବ ସେଇଠି ନଦୀ କୋଉଠି ଏଇ ଯୋଉଠି ଉଠିକି ଆଇଲ ସେଇଠି ମନ୍ଦିର ପଡ଼ ପଡ଼ିବନି ନା ଆଜି ଅଭିଷେକ ଚାଲି ପଡ଼ିବ 3ଟା ପୂଜା ହେଉଛି ରୋଷେଇବାସ ହେଉନି ହେଉଛି ହଉଛି ପାଣି ନାହିଁ ସେ ଭାରୁଆ ଯେ ସେ ହଁ ହଁ ଆଉ ସବୁ ବୋତଲ ନେଇ ସେ ଭାରୁଆ କେତେ ଟଙ୍କା ନେବ ଜାଣିଛ 2000 ଟଙ୍କା 4 ବୋଲ୍ଟ ପାଣି ସେମାନେ ବୁହା ହେବେ ତାଙ୍କର ଟଙ୍କା 200 କେତେ ଡ୍ରମ୍ ପାଣି 4ଟା ଡ୍ରମ୍ ପାଣି ସେ ଦେବ ଗୋଟେ ଡ୍ରମ୍ ପାଣି ହିସାବରେ 500 ଟଙ୍କା ପାଣି ନେଇକି ଆଇଲା କେତେ ତମେ ଖାଲି ଚାଲିକି ଆଇଲା ବେଳକୁ କ'ଣ ନାହିଁ କି ଖରାପ ହେଇ ଶୁଣୁଛ କାଲି କ'ଣ ଏତେ କଥା କହିଲା ପରେ ଆହୁରି ମଟର ଖରାପ ହେଇଯାଇଛି ନହେଲେ ଏରୁ ସବୁ ପାଣି ଫାଣି ଏରା ସବୁ କାହିଁ ମୁଁ କାନ୍ଦି ନଥିଲି ସବୁବେଳେ ପାଣି ପୁଣି ଆସୁଥାଏ ଖରାପ ଅଛି ଆଉ ଆଖି ବନ୍ଦ କରିଦେ ଟିକୁ ଭିଡ଼ିଓ କରୁଛୁ ନାଣ୍ଡ ମଣ୍ଡିଆ ଆଜି ଠାକୁର ଅଭିଷେକ କରୁଛନ୍ତି କେତେ ବଢ଼ିଆ ଦିନ
ଏଇ ଚୁଟି ଗୁଡ଼ା ତ ପାଟିରେ ପଶିଗଲାଣି। ବୁଲୁଛନ୍ତି ବଣରେ। ଏ ମତେ ବାଲୁ ବାଲୁ କରିଦେଲା ରେ। ବ ବ ବ ଆ ହଲାନି। ସେତିକି ଭିଡ଼ିଓ କର।